ଜଣେ ସାଙ୍ଗ ଯେଉଁ ଲୋକମାନଙ୍କର ସୋସିଆଲ ମିଡ଼ିଆ ପୋଷ୍ଟ ପାଇଁ ସେ ବିରକ୍ତି ମନୋଭାବ ପ୍ରକାଶ କରୁଛନ୍ତି। ସେ କହୁଛନ୍ତି ଯେ ଏଇ ଲୋକମାନଙ୍କର ଯେଉଁ ବଚପନି ଟାଇପ୍ର ପୋଷ୍ଟ କରୁଛନ୍ତି ନା, ସେ ତାଙ୍କୁ ବହୁତ ଡିଷ୍ଟର୍ବ କରୁଛି। ୟା ବିଷୟରେ ସେ ଜାଣିବାକୁ ଚାହୁଁଛନ୍ତି ଯେ ଲୋକମାନେ କ'ଣ ପାଇଁ ଏଇ ବଚପନି ଟାଇପ୍ର ସେ କ'ଣ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛନ୍ତି। ଆଉ ତାଙ୍କ ପାଖରେ କିଛି କାମ ନାହିଁ କି? ସେ ଏମିତି ଯେଉଁ ପୋଷ୍ଟ କରୁଛନ୍ତି, ତାଙ୍କ ପାଖରେ ଆଉ କିଛି କାମ ନାହିଁ? ଏଇ ଯେଉଁ ଛୋଟ ଛୁଆ ଭଳି ଯେଉଁ ପୋଷ୍ଟ କରୁଛନ୍ତି, ତାହା ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ୟାକୁ ବୁଝ, ତମେ ଏବେ ରାସ୍ତାରେ ଗୋଟେ ଅଳିଆ ପେଟି ଧରିକି ଯାଉଛ ତ ତମେ ରାସ୍ତାରେ କ'ଣ ପକେଇ ପକେଇ ଯିବ, ମୋତେ କହିଲ? ସେଇ ଅଳିଆ ପେଟିରେ ଯାହା ଯାହା ଅଳିଆ ଥିବ, ତାହା ତ ଗୋଟେ ଗୋଟେ ପଡ଼ିକି ଯିବ ନା? ସେଇଥିରୁ ତ ତମେ ସୁନା, ଗହଣା, ରୂପା, ମୋତି ଏଗୁଡ଼ାକ ତ ରାସ୍ତାରେ ପକେଇ ପକେଇ ଯିବନି। ତମେ ଅଳିଆ ଗଦା ଧରିକି ଯାଉଛ ତ ଅଳିଆ ଗଦା ହିଁ ରୁ ହିଁ ଯାହା ଥିବ, ତାହା ପଡ଼ିବ ରାସ୍ତାରେ। ସେମିତି ହେଲା ଲୋକମାନଙ୍କର ଲାଇଫ୍ ଏବେ ଚାଲିଛି। ଲୋକମାନଙ୍କର ଲାଇଫ୍ରେ ଯାହା ବି ଅଛି ନା, ସେଇଗୁଡ଼ାକ ଏଇ ସୋସିଆଲ ମିଡ଼ିଆ ଆକାରରେ ସେ ବାହାରକୁ ସବୁ ଆସୁଛି ଆଉ ସେମାନେ ତାହା ହିଁ ଗୋଟେ ଗୋଟେ ପୋଷ୍ଟ କରୁଛନ୍ତି। ଏଇ ଯେଉଁ ତମେ କହୁଛ ବଚପନ ବଚପନି ଯେଉଁ ପୋଷ୍ଟ କରୁଛନ୍ତି ନା, ତାଙ୍କ ଲାଇଫ୍ରେ ହିଁ ଏମିତି ହିଁ ଚାଲିଛି। ସେ ବଚପନି ଟାଇପ୍ର କ'ଣ ଚିନ୍ତାଧାରା ତାଙ୍କର ଚାଲିଛି, ସେଇଥିପାଇଁ ସେଗୁଡ଼ାକ ସେ ଗୋଟେ ଗୋଟେ ଛାଡ଼ି ଛାଡ଼ି ଯାଉଛନ୍ତି। ତାକୁ ଆମେ ଯେଉଁ ପୋଷ୍ଟ ଆକାରରେ ଦେଖୁଛୁ। ଆଉ ତାଙ୍କ ଲାଇଫ୍ରେ କିଛି ସେମିତି ନାହିଁ ନା, ତାଙ୍କ ଲାଇଫ୍ରେ ହିଁ ସେଗୁଡ଼ାକ ଚାଲିଛି। ଆଉ ଯାହା ଲାଇଫ୍ରେ ଯାହା ଚାଲିଥିବ, ସେଇଗୁଡ଼ାକ ହିଁ ତ ଲାଇଫ୍ରୁ ସେ ବାହାରିବ ଗୋଟେ ଗୋଟେ। ଆଉ ତାଙ୍କ ଲାଇଫ୍ରେ ସବୁ ଏମିତି କ'ଣ ବଚପନି ଟାଇପ୍ର ହିଁ କଟୁଛି। ସେଇଥିପାଇଁ ଏଇ ଯେଉଁ ପୋଷ୍ଟ ଆମେ ଦେଖୁଛୁ ନା, ଏମିତି ଗୋଟେ ଗୋଟେ ପୋଷ୍ଟ ଆମେ ସୋସିଆଲ ମିଡ଼ିଆରେ ତାଙ୍କୁ ଦେଖିବାକୁ ମିଳୁଛି। ଆଉ ଏମିତି ହିଁ ତାଙ୍କର ଜୀବନ ଚାଲୁଛି। ଆଉ ୟାକୁ ଦେଖିକି ତମେ ବିରକ୍ତି ହୁଅନି। ଆଉ ଶୁଣ, ଏବେ ଯେବେ ବି ତମେ କ'ଣ ସୋସିଆଲ ମିଡ଼ିଆରେ ତାଙ୍କର ଏଇ ଟାଇପ୍ର ପୋଷ୍ଟ ଦେଖିବ ନା, ଯେଉଁ ବଚପନା ପୋଷ୍ଟ ଦେଖିବ, ତ ତମେ କ'ଣ କରିବ? ତାଙ୍କୁ ବିରକ୍ତି ହେବନି। ସେଇ ପୋଷ୍ଟ ଉପରେ ତମେ ବିରକ୍ତି ହେବନି, ତାଙ୍କୁ ରାଗ କରିବନି ପୋଷ୍ଟକୁ। ତମେ ଥାଇକି ଟିକେ ଭାବିବ ଯେ ତାଙ୍କର ଯିଏ ବି ପୋଷ୍ଟ କରିଛନ୍ତି ନା, ତାଙ୍କ ଲାଇଫରେ କ'ଣ କ'ଣ ଚାଲିଛି। ତାଙ୍କୁ ଟିକେ ଦୟା ଦେଖିକି, ଦୟା ଭାବରେ ତାଙ୍କୁ ଟିକେ ଦେଖିବ ଯେ ତାଙ୍କ ଲାଇଫରେ କ'ଣ କ'ଣ ଚାଲିଛି। ତମେ ସେଇଥିରୁ ଜାଣିପାରିବ ଯେ ତା ଲାଇଫରେ କିଛି ନାହିଁ, ସେଇଥିପାଇଁ ତାକୁ ସେ ଏଇ ଜିନିଷ ଗୁଡ଼ାକ ସେ ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଛି। ଆଉ ତା ପାଖରେ ତ କିଛି ନଥିବ ନା, ସେ ଯାହା ତା ଲାଇଫରେ ଯେମିତି ଜିଉଁଥିବ, ସେ ତାକୁ ପୋଷ୍ଟ କରୁଥିବ। ଆଉ ସଂସାରରେ ସବୁ ଲୋକ ଆମେ ଏମିତି ହିଁ ଜିଉଛୁ। ସବୁ କ'ଣ ସେଇ ଲାଇଫରେ କିଛି ନାହିଁ କରିବାକୁ। ଯେବେ ବି ଏମିତି ତମେ ପୋଷ୍ଟ ଦେଖିବ ନା, ବଚପନି ଟାଇପ୍ର ପୋଷ୍ଟ, ତ ଭାବିବ ସେ ଯେ ଲୋକର ଜୀବନ କେମିତି ଚାଲିଥିବ। ତାକୁ ସେ ରାଗିବନି। ତମେ ଦେଖିବ ଟିକେ, ତା ଉପରେ ତାକୁ ଦୟା ଭାବ ଟିକେ ଆଣିବ ଯେ ତା ମୁହଁରୁ ଏଇ ବଚକନିରୁ ସେ କେବେ ଆଉ ଟିକେ ଗ୍ରୋ କରିକି ଉପରକୁ ଯିବ, ସେ ତମେ ମନୋଭାବ ଆଣିବ। ବିରକ୍ତି ହବନି ତା ପୋଷ୍ଟ ଉପରେ। ତାକୁ ଦେଖିବ ଯେ ତା ଲାଇଫରେ କ'ଣ କ'ଣ ହେଉଛି କି ତାର ଚିନ୍ତାଧାରା କେମିତି ଚାଲିଛି। ସେ ଏମିତି ଛୋଟ ଛୋଟ ପୋଷ୍ଟ କରିକି ହିଁ ଚାଲୁଥିବ। ଆଉ ଆମ ଯେଉଁ ସଂସାରରେ ସବୁ ଲୋକ ଯେତେ ଅଛନ୍ତି ନା, ଏମିତି ହିଁ ଲାଇଫ୍ ସବୁ ଜିଉଛନ୍ତି। ଏଇଟା ହେଲା ସମସ୍ତଙ୍କର ଲୋକମାନଙ୍କର, ଯେତେ ଆମେ ଦେଖୁଛୁ, ତାଙ୍କର ଲାଇଫ୍। ଆଉ ଏମିତି ହିଁ ସବୁ ତମେ ପୋଷ୍ଟ ଦେଖିବାକୁ ପାଇବ ସବୁ। ତାଙ୍କ ଲାଇଫରେ କିଛି କରିବାକୁ କିଛି ନାହିଁ ନା। ସେ କିଛି ଭଲ କାମ ଥିଲେ ତ ସେ ଭଲ କାମ କରିକି ତାକୁ ଇଏ କରିବେ, ଆଗକୁ ଆଣିବେ, ପୋଷ୍ଟ କରିବେ। ସେ ଏମିତି ହିଁ କାମ କରୁଛନ୍ତି। ଆଉ ଏମିତି ଯେଉଁ ଛୋଟ ଛୋଟ ସେ ପୋଷ୍ଟ କରିକି ସେ ତମକୁ ଡିଷ୍ଟ୍ରାକ୍ଟ କରୁଛନ୍ତି ନା, ତାଙ୍କ ଲାଇଫ୍ ବି ସେମିତି ଚାଲିଛି। ତମେ କାହିଁ ସେଥିରେ ଡିଷ୍ଟ୍ରାକ୍ଟ ହେଉଛ? ତମେ ତାଙ୍କୁ ଦେଖିକି ଦୟା ଭାବ ଟିକେ ଆଣ ଯେ ତାଙ୍କ ଲାଇଫ୍ କେତେ ମାନେ ଛୋଟ ଧରଣର ଚାଲିଛି। ଦେଖ, ତାଙ୍କ ଲାଇଫରେ କିଛି ନାହିଁ। ଏଇ ଯେଉଁ ଗୁଡ଼ାକୁ ପୋଷ୍ଟ କରୁଛନ୍ତି, ସେଇଥିରେ ସେ ନେଇକି ଆଗକୁ ଚାଲିଛନ୍ତି ଜୀବନରେ। ଆଉ କିଛି ନାହିଁ ତାଙ୍କ ଜୀବନରେ। ତମେ ଦେଖିକି କାହିଁ ଡିଷ୍ଟ୍ରାକ୍ଟ ହେଉଛ? ତାଙ୍କ ପାଖକୁ, ତାଙ୍କ ମନରେ ତମେ ଦୟା ଭାବ ଆଣ। ଆଉ ଛୋଟ ଲୋକଙ୍କର ପେହଚାନ, ତାଙ୍କୁ ଦେଖିବ, ଛୋଟ ମୁଦ୍ଦା ବି ତାଙ୍କ ପାଇଁ ବହୁତ ବଡ଼ ହୋଇଯାଏ। ସେମାନେ ହେଲେ ଛୋଟ ଲୋକ। ଦେଖିବ, ଛୋଟ ଛୋଟ ମୁଦ୍ଦାକୁ ନେଇକି ସେ କେତେ ବଡ଼ କରିଦେବେ ତାକୁ, ସେ ତାକୁ ବଡ଼ ଆକାରରେ ଦେଖେଇବେ। ସେଇଥିରେ ହିଁ ସେ ଡିସ୍କସନ୍ କରିବେ। ସେ ତାକୁ 4 ଘଣ୍ଟା, 5 ଘଣ୍ଟା ତାକୁ ଦେଲେ ବି ତାଙ୍କୁ କମ୍ ପଡ଼ିଯିବ। ଛୋଟ ଛୋଟ ମୁଦ୍ଦା, ଯେଉଁ ମୁଦ୍ଦାରେ କିଛି ମାନେ କିଛି ଭ୍ୟାଲ୍ୟୁ ନଥିବ। ମାନେ ସେଇ ଘର ସଂସାରର, କାହାର ସେ ପଡ଼ୋଶୀର କ'ଣ ଗାଡ଼ି ମଟର ନୂଆ କିଣିଲେ ତା ବିଷୟରେ, କ'ଣ ସପିଂ କଲେ ତାହା ବିଷୟରେ ହିଁ ସେ ଡିସ୍କସନ୍ କରିବେ। ଆଉ ୟାକୁ ସେ କେତେ ବଡ଼ ଆକାରରେ ଦେଖିବେ ନା, ଏମାନେ ହେଲେ ସବୁ ଛୋଟ ଲୋକର ସବୁ କ'ଣ ଉଦାହରଣ। ଆଉ ତମେ ତାଙ୍କୁ ଯଦି କେଉଁ ବି ତମ ଆଖପାଖରେ ସେମିତି ଦେଖୁଛ ନା, ତମେ ଜାଣିଯାଉ ଯେ ସେମାନେ ହେଲେ ଛୋଟ ଲୋକ। ଆଉ ତାଙ୍କୁ ଦେଖିକି ତମେ ଡିଷ୍ଟ୍ରାକ୍ଟ କାହିଁ ହେଉଛ? ତାଙ୍କୁ ଦେଖିକି ତମ ମନରେ ଆଉ ଟିକେ ତାଙ୍କ ଉପରେ ଦୟା ଟିକେ ଭାବ ଆଣ। ଆଉ ତମେ ତାଙ୍କ ମନ ଉପରେ କେମିତି ଟିକେ ଭଲ ଚେତନା ବଢ଼େଇ ପାରିବ, ସେ ଉପରେ ଟିକେ ଧ୍ୟାନ ଦିଅ। ଡିଷ୍ଟ୍ରାକ୍ଟ କାହିଁ ହେଉଛ? ଛୋଟ ବଡ଼ ଦେଖିବାକୁ ହେଲେ ଆମକୁ ତାର କାମ ଦେଖିବାକୁ ପଡ଼ିବ, କେଉଁ ଲୋକ ଛୋଟ ଆଉ କେଉଁ ଲୋକ ବଡ଼ ଧରଣର। ଆମେ ଟଙ୍କା ପଇସା ଦେଖିକି ଛୋଟ ବଡ଼ କହିପାରିବାନି। କାହା ପାଖରେ ଯଦି ଟଙ୍କା ଅଧିକା ଅଛି, କିନ୍ତୁ ତାର ଯଦି ଚେତନା ଯଦି କ'ଣ 10-15 ବର୍ଷର ଛୁଆ ଭଳି ଥିବ, ତାକୁ ଆମେ ବଡ଼ କହିପାରିବାନି। ତାକୁ ତାର କାମ ଦେଖିକି ଆମେ ତାକୁ କହିବା ଯେ ଇଏ ହେଲା ବଡ଼ ଲୋକ, ଇଏ ହେଲା ଛୋଟ ଲୋକ। ଆଉ ସଂସାରରେ ସବୁ ଟଙ୍କା ଦେଖିକି ହିଁ କହୁଛନ୍ତି ବଡ଼ ସାନ। କିନ୍ତୁ ଟଙ୍କା ଥିବ କିନ୍ତୁ କାମ କରୁଥିବ କ'ଣ ସେ କ'ଣ ସେ କାମର କିଛି ଭ୍ୟାଲୁ ନଥିବ, ସେ ଛୋଟ ଛୁଆ ଟାଇପ୍ର ତାର ବୁଦ୍ଧି ଥିବ। ତାକୁ ଆମେ କ'ଣ କେମିତି କହିବା ତାଙ୍କୁ କହିଲ ବଡ଼ ଲୋକ ବୋଲି? ଆଉ ଯଦି କ'ଣ ବଡ଼ ଲୋକ ତାକୁ କହିବା, ତାର ମାନେ ସେ ଯେତେ ଗରିବ ଥାଉ ନା, ଯେତେ ତା ପାଖରେ ଟଙ୍କା ଥାଉ ଥାଉ ନଥାଉ, ତା ପାଖରେ ଲୋକ ଥାଆନ୍ତୁ ନଥାନ୍ତୁ, କିନ୍ତୁ ଯଦି ସେ ଗୋଟେ ବଡ଼ କାମ ଧରି ଦେଇଛି ନା, ଯେଉଁ କାମଟା ସଂସାର ପାଇଁ ଦରକାର ନା, ତାକୁ ଆମେ ବଡ଼ ଲୋକ ବୋଲି କହିବା। ଆଉ ତାର ଦେଖିବ ଚିନ୍ତା ବି ବହୁତ ଉପର ଧରଣର ଥିବ, ତାକୁ ଆମେ ବଡ଼ ଲୋକ ବୋଲି କହିବା। ଟଙ୍କା ପଇସା ଦେଖିକି ଆମେ ଯେଉଁ ବଡ଼ ଲୋକ କ'ଣ କହିବା? ଟଙ୍କା ତ ଇଏ କ'ଣ ଏ ପ୍ରକୃତି ଦେଇ ଦେଉଛି କାହାକୁ, ଟଙ୍କା ଦେଖିକି ଦେଇପାରିବା? ଆଉ ଟଙ୍କା ତ ଏମିତି ବସିଥାଇକି ବି ମିଳିଯାଉଛି। ଧରାଯାଉ କାହାର ବାପ କ'ଣ ଅଛି, ସେ କ'ଣ ଚୋରି ଡକାୟତି କରିକି ସେ ବଡ଼ ହୋଇଯାଇଛି, ତାର ଯଦି ଛୁଆ ଜନ୍ମ ହେଲା, ସେ ବି ତ ବଡ଼ ହୋଇଯାଉଛି। ତା ବାପା ଚୋରି ଡକାୟତି କରି ହେଇଯାଇଛି, ଇଏ ବସିଥାଇକି ହେଇଗଲା, ତାକୁ ଆମେ କ'ଣ ବଡ଼ ଲୋକ ବୋଲି କହିପାରିବା? ଆରେ, ବଡ଼ ଲୋକ ହେବାକୁ ହେଲେ ତୁମକୁ ଚେତନା ବହୁତ ଆଗକୁ ନେବାକୁ ପଡ଼ିବ। ଆଉ ଏଇଟା ବହୁତ ଛୋଟ କାମ ନୁହଁ। ୟା ପାଇଁ ବହୁତ ତୁମକୁ ତପସ୍ୟା କରିବାକୁ ପଡ଼ିବ। ଏମିତି ତୁମେ ବଡ଼ ଲୋକ ହେଇପାରିବନି, ନହେଲେ ତ ସବୁ ହେଇଯାଇଥାନ୍ତେ, ସେମିତି ଭଲ କାମ କରୁଥାନ୍ତେ। ସେଥିପାଇଁ ବଡ଼ ଲୋକ ହେବାକୁ ହେଲେ, ତୁମକୁ ବଡ଼ ଚେତନା କରିବାକୁ ହେଲେ ବହୁତ ତୁମକୁ ଚେତନାକୁ ତୁମକୁ ଆଗକୁ ନେବାକୁ ପଡ଼ିବ। ଆଉ ଏମିତି ବସି ଦେଇକି ଯେଉଁ ତମେ ଏମିତି ପୋଷ୍ଟ କରିଦେଲେ, ଏମିତି ହେଲେ ବଡ଼ ଲୋକ ହେଇପାରିବେନି। ତ ତମେ ତାକୁ ଦେଖିକି କାହିଁକି ଖରାପ ଭାବୁଛ ନିଜକୁ? ତାଙ୍କୁ ଦେଖିକି ଦୟା ଭାବ ଯେ ତାଙ୍କ ଲାଇଫରେ ଏଇଗୁଡ଼ାକ ହିଁ ଅଛି, ଏଇଗୁଡ଼ାକ ନେଇକି ସେ ଆଗକୁ ଚାଲୁଛନ୍ତି। ଜାଣିଯାଉ ତାଙ୍କ ମାଇଣ୍ଡ ସେଟ୍ ବିଷୟରେ, ତାଙ୍କୁ ଜାଣିଯାଉ। ଏବେ ତାହେଲେ ଜାଣିପାରିଲ ନା, ଯେଉଁ ଲୋକଙ୍କର ଛୋଟ ଉଦ୍ଦେଶ୍ୟ ଅଛି ତାକୁ ଛୋଟ ଆଦମୀ ବୋଲି କହିବ ତୁମେ। ଆଉ ଯେଉଁ ଲୋକର ଦେଖିବ ବଡ଼ ତାର ସେ ଛାତି, ଯାହା ସିଚୁଏସନ୍ ଆସିଲେ ବି ସେ ଛାତି କ'ଣ ଫୁଲେଇକି ଛିଡ଼ା ହେଇଛି, ଯେତେ କଷ୍ଟ ଦୁଃଖ ହେଲେ ବି ସେ ଭଲ କାମରେ ଅଛି, ତାକୁ ଆମେ, ତାର ଉଦ୍ଦେଶ୍ୟ ବି ବହୁତ ଭଲ, ତାକୁ ଆମେ ବଡ଼ ଲୋକ ବୋଲି କହିବା। ଏକ୍ଜାମ୍ପଲ୍ ଦେଖ, ଛୋଟ ଲୋକଙ୍କର କ'ଣ କ'ଣ ଦେଖିବ, ତାଙ୍କର କାମ ଦେଖ। ଛୋଟ ଲୋକଙ୍କର କେଉଁ କେଉଁ ମୁଦ୍ଦା ଦେଖ। ଛୋଟ ଲୋକଙ୍କର ମୁଦ୍ଦା ଦେଖିବ କ'ଣ ହେଲା, ସେ କେଉଁ ବିଷୟରେ ଡିସ୍କସନ୍ କରୁଥାନ୍ତି। ସେ ଡିସ୍କସନ୍ କରିବେ ଦେଖିବ ଯେ କ'ଣ ଆମ ଯେଉଁ ପଡ଼ୋଶୀ ଘରରେ ଝିଅ ଥିଲା ନା ରିଙ୍କି, ତା ପାଖକୁ ଗୋଟେ ଟୋକା ଆସିକି ତାକୁ ନେଇକି ଯାଉଛି, ବାଇକ୍ରେ ବସେଇକି ନେଉଛି, ଡେଲି ଆସୁଛି। ତା ବିଷୟରେ ସେ ଡିସ୍କସନ୍ କରିବେ ଯେ ଏମିତି ଆସୁଛି, ସେମିତି ନେଉଛି ତାକୁ, ଏମିତି ଦୁଇ ଜଣ ବୁଲୁଛନ୍ତି, ସେ ବିଷୟରେ ଡିସ୍କସନ୍ କରିବେ। ଆଉ କ'ଣ କ'ଣ ଡିସ୍କସନ୍ ଦେଖ, ଦେଖିବ ପାଣି ବିଷୟରେ ଯେ କ'ଣ କହିବେ, ଆଜି 8ଟା ବେଳେ ପାଣି ଆସିବାର ଥିଲା, କିନ୍ତୁ ମୁଁ ସେତେବେଳେ ଶୋଇପଡ଼ିଥିଲି, ମୁଁ ପାଣି ଭରି ପାରିଲିନି ଘର ପାଇଁ। ମୋତେ ପାଣି ପାଇଁ ଆଉ ପଡ଼ୋଶୀ ଘରକୁ ଯାଇଥିଲି, କିନ୍ତୁ ସେ ପଡ଼ୋଶୀ ଘରେ ମୋତେ ପାଣି ଦେବାକୁ ମନା କରିଦେଲେ। କହିଲ କେତେ ସେ ଖରାପ ଲୋକ! ଟୋଟାଲି ଟିକେ ପାଣି ଦେଉନାହାନ୍ତି ମଣିଷକୁ, କେତେ ଖରାପ ଲୋକ! ସେଇଥିରେ ସେ ଦିନ ସାରା କ'ଣ 5 ବର୍ଷ ଯାଏଁ ସେ ଡିସ୍କସନ୍ କରିବାକୁ କହିବ ତାଙ୍କୁ, ସେ କରିଯିବେ ଯେ ସେ ଏମିତି, ସେ ପାଣି ଦେଲାନି ଟିକେ, ଲୋକର ତାର ଚିନ୍ତାଧାରା କେମିତି, ଏମିତି ସେମିତି କରିକି ସେ ଭଲ ନୁହଁ କରିକି ସେଇଥିରେ ସେ ଡିସ୍କସନ୍ କରିକି ଚାଲିବେ। ଆଉ ଲୋକଙ୍କର ଡିସ୍କସନ୍ ଏମିତି ହିଁ ସବୁ ଅଛି। ଆଉ କ'ଣ କ'ଣ ଡିସ୍କସନ୍ କରନ୍ତି ଦେଖିବ, ସପିଂ। ମାନେ ମୁଁ ଏଇଟା କିଣିଛି, ଦେଖିଲୁ, ଏଇଟା ମୋତେ ଭଲ ଲାଗୁଛି, ଦେଖିଲୁ, ଆଉ ଦେଖିଲୁ ଏ କେଉଁ ମଲ୍ରେ କେତେ ପରସେଣ୍ଟ ଡିସକାଉଣ୍ଟ ଚାଲିଛି, ସେଇଠୁ ନେଇକି ଆଣି ଚାଲ ଯିବା, ଚାଲ ସମସ୍ତଙ୍କ ପାଇଁ ନେଇ ଆସିବା। ଆଉ କ'ଣ ଡିସ୍କସନ୍ କରିବେ? କ'ଣ ଶାଳୀର ବାହାଘର ଅଛି, ଭଲ ତ ଦେଖାଯିବା ଦରକାର ନା। ସେ ଡିସ୍କସନ୍ ଚାଲିବ, ମାସେ ପର୍ଯ୍ୟନ୍ତ ଚାଲିବ ସେ ଡିସ୍କସନ୍। ସେ ଶାଳୀର ବାହାଘର ଅଛି, ଏତିକି ଟଙ୍କା ଏଇଠି ଖର୍ଚ୍ଚ କରିବା, ଏତିକି ଟଙ୍କା ଏଇଠି ଖର୍ଚ୍ଚ କରିବା। ଆଉ କ'ଣ ଡ୍ରେସ୍ ବି ଯେମିତି ପିନ୍ଧିବା ଦରକାର ଆମ ପାଇଁ ନା, ଯେ ଲୋକମାନେ କ'ଣ ଦେଖିବେ, ଦେଖିକି କହିବେ ନା ଯେ କେଉଁଠୁ ଡ୍ରେସ୍ଟା ଆଣିଥିଲା। ତ ତାଙ୍କୁ ତୁମେ ପ୍ରାଉଡ଼ ଫିଲ୍ କହି କରି କହିବ ନା ଯେ ଏଇ ଯେଉଁ ଡ୍ରେସ୍ ନା, ଏଇ ଡ୍ରେସ୍ ଆମ ଭୁବନେଶ୍ୱରରେ ଟୋଟାଲି ମିଳୁନି, ୟାକୁ ମୁଁ ଯାଇକି ଆଣିଛି, ସେ ମହାନଦୀ ଭିତରୁ ଗୋଟେ ଯାଇକି ଆଣିଛି। ମହାନଦୀ ଭିତରେ ଗୋଟେ କ'ଣ ଅଛି, ଗୁମ୍ଫା ଅଛି, ସେଇ ଗୁମ୍ଫା ଭିତରେ ଗୋଟେ କ'ଣ ଟେଲର ଅଛି, ଆଉ ସେଇ ଟେଲର ଭିତରେ ଗୋଟେ ଘୋଡ଼ା ଉପରେ ବସିକି ଜଣେ ଟେଲରିଂ କରୁଛି, ସେଇଠି ମୁଁ ସିଲେଇ କରିଛି। ଏମିତି ମୁଦ୍ଦା ଆଣିବା ଦରକାର ନା ଲାଇଫରେ। ଆଉ ସେମିତି ହିଁ ଛୋଟ ଲୋକମାନେ ଡିସ୍କସନ୍ କରୁଛନ୍ତି, ଆଉ ସେଇଥିରେ ହିଁ ଆମେ ବିଜି ରହୁଛୁ। ଆଉ ଯେଉଁ ଏହି ଟାଇପ୍ର ଡିସ୍କସନ୍ ନା, ଯେତେ ବି ତୁମେ ସୋସାଇଟିରେ ଲୋକମାନଙ୍କୁ ଦେଖିବ, ସଂସାରରେ ଯେତେ ବି ଲୋକ ଦେଖିବ, ଏଇଭଳିଆ ହିଁ ତାଙ୍କର ଡିସ୍କସନ୍ ଥିବ। ତ ତୁମେ ବୁଝିପାରୁଛ, ୟାଙ୍କୁ ଦେଖିକି ତୁମେ କାହିଁ ଡିଷ୍ଟ୍ରାକ୍ସନ୍ ହେଉଛ? ଦେଖ ଲୋକମାନଙ୍କର ମାନେ ଚିନ୍ତା କ'ଣ, ତମେ ତାଙ୍କ ଉପରେ ଟିକେ ଦୟା ଆଣ ଯେ ସେମାନେ କେବେ ଉପରକୁ ଆସିବେ ନା, ଲାଇଫରେ ଏମିତି ହିଁ ତ ପଳେଇବ ତାଙ୍କର। ଆଉ ଶୁଣ, ଯଦି ତମେ ଜାଣିବାକୁ ଚାହୁଁଛ ନା ତମ ଲାଇଫ କେମିତି କଟୁଛି, ତ ନିଜ ଲାଇଫକୁ ପଚାର, ଜିନ୍ଦଗିକୁ ପଚାର। ଆଉ ଯଦି ସେଇ ଲାଇଫ ତୁମକୁ ଆନ୍ସର୍ ଦେବା ଷ୍ଟାର୍ଟ କରିଦେଲା ଯେ ମୁଁ ଲାଇଫ ତ ଏମିତି ଜିଉଛି, ମୁଁ ଯେତେ ବି କାମ କରୁଛି ଖାଲି କ'ଣ ରୋଟି ଖାଇବା ପାଇଁ, ଆଉ କ'ଣ ଯେତେ ଘର ସଂସାର କେମିତି ଚାଲିବ, ଆଉ ଜୀବନକୁ କେମିତି ଆଗ ନେବି, କେମିତି ଚାଲିବି, ଘର ସଂସାର କେମିତି ଚାଲିବ, ସେଇଥିପାଇଁ ଯଦି ଜୀବନ ଯାପନ କରୁଛି ନା, ତମ ଜୀବନକୁ କ'ଣ ତୁଚ୍ଛ ମନେ କର। ଆରେ ଇଏ ବି କ'ଣ ଜିନ୍ଦଗି? କ'ଣ ଖାଇବା ପିଇବା ପାଇଁ ଖାଲି ଜନ୍ମ ନେଇଛ? ଘର ସଂସାର କେମିତି ବଢ଼େଇବ ଆଗକୁ, ସେଇଥିପାଇଁ ହିଁ ଜନ୍ମ ନେଇଛ? ଆଉ ଯେତେ ବି ଲୋକ ଜନ୍ମ କରୁଛନ୍ତି ନା, ସେଇ ଖାଲି ରୋଟି କେମିତି ମିଳିବ ଆଉ ଘର ସଂସାର କେମିତି ବଢ଼ି ଚାଲିବ, ତାହା ବିଷୟରେ ହିଁ ସେ ଲୋକମାନେ ସବୁ ଚିନ୍ତା କରୁଛନ୍ତି। ଆଉ ସେମିତି ହିଁ ଲୋକ ସବୁ ଜିଉଛନ୍ତି। ଆଉ ତାଙ୍କ ଲାଇଫରେ କ'ଣ ଭଲ ରହିବ କହିଲ? ଏଇଥିରେ କ'ଣ ତୁମକୁ ଶାନ୍ତି ମିଳିବ? ଶାନ୍ତି ମିଳିବନି। ତମେ ତ ଏଇଠି ସର୍ଭାଇଭ୍ କରୁଛ ନା, ସର୍ଭାଇଭ୍ରେ ତ ଦୁଃଖ କଷ୍ଟ ଆସିବ। ତ ପ୍ରୋବ୍ଲେମ୍ କ'ଣ ହେଉଛି? ରୁହ ସେମିତି। ଆଉ ଦୁଃଖ କଷ୍ଟ ଆସିଲେ କ'ଣ ପାଇଁ ଭାଙ୍ଗି ପଡ଼ୁଛ? ଆଉ ଲୋକମାନେ ସବୁ ଏମିତି ହିଁ ସବୁ ଜିଉଛନ୍ତି। ଭାବିଲ ଲୋକମାନଙ୍କର ଜୀବନ କେମିତି ଚାଲୁଛି? ଏଇଟା କ'ଣ ଜିନ୍ଦଗି? ଦେଖିଲ ଲୋକମାନେ କେମିତି ଜିନ୍ଦଗି କରିଛନ୍ତି। ସକାଳୁ ଉଠିକି ଦେନ୍ କ'ଣ ହେଲା, କ'ଣ ଦୁଇଟା ଖାଇ ଦେଇକି ଅଫିସ୍ ଚାଲି ଯାଉଛ, ଅଫିସରେ କାମ କରୁଛ, ଦିନ ସାରା କାମ କରୁଛ, ରାତି ହେଲେ ଘରକୁ ଆସୁଛ, ଦେନ୍ ଘରେ ଦୁଇଟା କ'ଣ ଖାଇ ଦେଉଛ, ଦେନ୍ କିଛି ସମୟ ଟିଭି ଦେଖି ଏପଟ ସେପଟ ଦେଖିକି ଟାଇମ୍ କାଢ଼ି ଦେଉଛ, ଦେନ୍ ରାତି ହେଲେ ସ୍ତ୍ରୀ ସହିତ ବେଡ଼୍ରେ ଶୋଇଯାଉଛ, ଦେନ୍ ସକାଳୁ ଉଠିଲେ ଆଉ ଥରେ ସେମ୍ କ'ଣ ଉଠିକି ଆଉ ଥରେ ଅଫିସ୍ ଯାଉଛ, ସେମ୍ କାମ ରିପିଟ୍ ହେଉଛି। ଏଇ କ'ଣ ଜିନ୍ଦଗି? ସକାଳୁ ଉଠ, ଦେନ୍ ଖାଇଦିଅ, ଦେନ୍ କାମ କରିକି ଯାଅ, ସନ୍ଧ୍ୟାବେଳେ ଆସ, ଆଉ ଦୁଇଟା କ'ଣ ଖାଇଦିଅ, ସ୍ତ୍ରୀ ସହିତ ବେଡ଼୍ରେ ଶୋଇପଡ଼, ଦେନ୍ ସକାଳୁ ଉଠିକି ଆଉ ଥରେ ସେ କାମ କର। ଏମିତି ଦିନେ ନୁହଁ, 2 ଦିନ ନୁହଁ, ସେ 4 ଦିନ ନୁହଁ, ମାସେ ବି ନୁହଁ, ବର୍ଷ ବର୍ଷ ଏମିତି ଯାଉଛି। ଏ କ'ଣ ଲାଇଫ୍ କ'ଣ କହିଲ? ଏମିତି ଲାଇଫ୍ କ'ଣ ତୁମକୁ ବୋରିଂ ଲାଗୁନି? ଆଉ ଏମିତି ଲାଇଫ୍ରେ ତମେ ଜିଉଁଛ ଆଉ କହୁଛ ମନରେ ଖାଲି କଷ୍ଟ ହିଁ କଷ୍ଟ, ଦୁଃଖ ହିଁ ଦୁଃଖ। ଆରେ ଯଦି ତମେ ଏମିତି ହିଁ କାମ କରିବ, ଆଉ ଏଇଗୁଡ଼ାକ ଯେଉଁ କାମ କରୁଛ ନା, ଏଇ କାମରେ ତମେ କ'ଣ ହେଲା, ଖାଲି ରୋଟି ଆଉ ଘର ସଂସାର ଚଳେଇବ ସେଇ ହିଁ ଦେଖୁଛ ନା, ଆଉ ଏଇ କାମରେ ତମକୁ କେବେ କ'ଣ ଶାନ୍ତି ମିଳିବ? ଜୀବନରେ ଶାନ୍ତି ମିଳିବନି। ଏମିତି କାମ କରି ଚାଲିଥିବା, ଗୋଟେ ଦିନ ଆସିଯିବ କ'ଣ ହେଲା ଦେଖିବ ତମ କ'ଣ ବାଳ ସବୁ ପାଚି ଯାଇଛି, ଧଳା ହେଇଯାଇଛି। ଦେନ୍ ଦେଖିବ କ'ଣ ତମ ପାଟିରୁ ଗୋଟେ କ'ଣ ଗୋଟେ ଗୋଟେ ଦାନ୍ତ ପଡ଼ିଯାଉଛି, ପାଟି ବି ସବୁ ସଫା ହେଇଗଲାଣି ଦାନ୍ତ। ଦେନ୍ ଆଉ କିଛି ଦିନ ପରେ ଦେଖିବ ହଠାତ୍ ତମ କ'ଣ ମରଣ ତମ ସାମ୍ନାରେ ଛିଡ଼ା ହେଇଛି। ଦେନ୍ ଆସିକି ତମକୁ ହସିକି କହୁଛି, ଆରେ ଏଇ ତୁ ଜୀବନରେ କ'ଣ କରିଲୁ? ଏତେ ବଡ଼ ତୋତେ ଜୀବନ ଦେଇଥିଲି, କ'ଣ ଜୀବନରେ ଜିଇଲୁ କହିଲୁ? ଖାଲି ଖାଇ ପିଇକି ଖାଲି ଜୀବନ କାଟିଦେଲୁ। ସେ ବି ତୁମକୁ ଦେଖିକି ହସିବ ଜୀବନ। ଆଉ ଏମିତି ହିଁ ଆମେ ସବୁ ଜିଉଁଛୁ। କ'ଣ ପାଇଁ? ଆମ ଜୀବନରେ ଭଲ ଉଦ୍ଦେଶ୍ୟ ନାହିଁ ନା, କିଛି କରିବା ପାଇଁ ନାହିଁ ନା। ଆଉ କ'ଣ ତାକୁ ଆମେ ଜିମ୍ମେଦାରୀ ବୋଲି କହୁଛୁ? ଆରେ, ଏଇ ତମେ ଯେଉଁ ଘର ସଂସାରର ଜିମ୍ମେଦାରୀ ନେଉଛ, ତ ସଂସାରର ଗୋଟେ ବଡ଼ ଧରଣର ଜିମ୍ମେଦାରୀ ନିଅ ନା, ଦେଖିବ ତୁମକୁ ବହୁତ ଶାନ୍ତି ମିଳିବ ସେଇଥିରୁ। ଗୋଟେ ଭଲ କାମ ଧର, ଯେଉଁଥିରେ ସମସ୍ତଙ୍କ ପାଇଁ ସୁବିଧା ହେବ। ଆଉ ଏଇ ଯେଉଁ କାମ କରୁଛ, ଏଇଥିରେ ତୁମକୁ କ'ଣ ଭଲ ଲାଗୁଛି କହିଲ? ଯଦି ଲାଇଫରେ ଭଲ ଲାଗୁଛି, ତ ଏମିତି ହିଁ ଜିଅ, କିଛି କହିବାର ନାହିଁ। କିନ୍ତୁ ଏଇଥିରେ ତୁମେ ଦୁଃଖ କଷ୍ଟରେ ଅଛ ବୋଲି ସିନା ତୁମେ ଅଲଗା ଜିନିଷ ଚାହୁଁଛ ଯେ କେଉଁଥିରୁ ମୋତେ ସୁଖ ମିଳିବ, କେଉଁଥିରୁ ଏଇ କାମ କଲେ ମୋତେ ସୁଖ ମିଳିବ। ତମେ ଦୁଃଖରେ ଅଛ, ସେଇଥିପାଇଁ ଏପଟ ସେପଟ ଖୋଜୁଛ। ଆଉ ଏମିତି ଯେଉଁ କାମ କରୁଛ ନା, ଏମିତି କାମ ତୁମକୁ କେବେ ବି ଶାନ୍ତି ଦେବନି, ସୁଖ କେବେ ବି ଆସିବନି ତୁମ ପାଖକୁ। ଭାବିଲ, ଏମିତି ରିପିଟେଡ଼ କାମ ମରିବା ଯାଏଁ ଏମିତି କାମ କରୁଥିବ, ଏମିତି କାମରେ ତୁମକୁ କେଉଁଠୁ ଇଏ ମିଳିବ ଶାନ୍ତି? ତ ସବୁ ଭାଇମାନଙ୍କୁ ଯେତେ ବି ଅଛନ୍ତି, ସବୁ ତାଙ୍କୁ ମୁଁ କହୁଛି, ଆରେ ଏଇ କାମରୁ ତମେ ବ୍ରେକ୍ ନେଇକି ଟିକେ ଭାବ ଯେ ତୁମେ ଲାଇଫରେ କ'ଣ କରୁଛ ନା ଲାଇଫରେ ଏହା ହିଁ କରିବାକୁ ତୁମେ ଆସିଛ, ଲାଇଫ ଜନ୍ମ ନେଇଛ? ଆଉ କିଛି ଭଲ ଉଦ୍ଦେଶ୍ୟ ଧର, ଗୋଟେ କିଛି ଭଲ କାମ ଧର ନା। ଏମିତି ଛୋଟ ତମ ଘର ସଂସାର, ଖାଲି ରୋଟି ପାଣିରେ ହିଁ ତମକୁ, ଆଉ ଦୁଇ ଚାରି ଜଣ ଅଛନ୍ତି, ତାଙ୍କୁ ଖୁଆଇବାରେ ହିଁ ତମ ଲାଇଫ କଟିଯିବ। ଗୋଟେ ବଡ଼ କାମ ଧର, ଯେଉଁଥିରେ ତମକୁ କ'ଣ ଶାନ୍ତି ବି ମିଳିବ, ତମକୁ ଆହୁରି ଭିତରେ ଗୋଟେ ଉର୍ଜା ବି ଆସିବ, ଲୋକମାନଙ୍କର ସେବା ବି ହେବ। ସେ କାମ ଗୋଟେ ଧର, ଦେଖିବ ତମ ଲାଇଫ ବହୁତ ସୁନ୍ଦର ହେଇଯିବ। ଆଉ ନହେଲେ ଏମିତି ଯଦି ତମ ଲାଇଫ ଚାଲିଛି ନା, ତାହେଲେ ଏମିତି ଦୁଃଖ କଷ୍ଟରେ ଚାଲୁଥିବ। ଆଉ ଯଦି ତମେ ଏଇଥିରେ ସାଟିସ୍ଫାଇଡ଼ ଅଛ, ତାହେଲେ ଚାଲ, କିଛି ପ୍ରୋବ୍ଲେମ୍ ନାହିଁ। ଖାଲି ମୁଁ ତୁମକୁ କହିଦେଉଛି ଯେ ଲାଇଫ କେମିତି ଚାଲୁଛି ତମର, ଯେଉଁଟା ଆମେ ଜାଣୁ, ତଥାପି ଆମେ ଦେଖିବାକୁ ଚାହୁଁନୁ। ତ ତାକୁ ବ୍ରେକ୍ ନେଇକି ତୁମେ ପଚାର ଯେ ଲାଇଫ୍ କ'ଣ ଚାଲିଛି। ଯଦି ଲାଇଫ୍ରେ କ୍ୱେଶ୍ଚନ୍ ପଚାରିଲ, ଯଦି ସେ ତା ଭିତରୁ ଲାଇଫ୍ର ତୁମର ଆନ୍ସର୍ ଆସିଲା ଯେ ଖାଲି ରୋଟି ପାଇଁ ଆଉ ଘର କେମିତି ଆଗକୁ ସଂସାର ବଢ଼ିବ, ତା ପାଇଁ ଯଦି କରୁଛ ନା, ସେ କାମ ଇମିଡ଼ିଏଟ୍ ଛାଡ଼ିଦିଅ। ସେ ଆଉ ସେ ଯଦି କାମ ଧରିନ ନା, ସେ କାମରେ ତୁମକୁ କେବେ ବି ସୁଖ ଶାନ୍ତି ମିଳିବନି। ଆଉ ସେ ତୁମ ଜୀବନର ଉଦ୍ଦେଶ୍ୟ ନୁହଁ ଯେ ଖାଲି କ'ଣ ଖାଇବା କେଉଁଠୁ ସଂଗ୍ରହ କରିବ। ସେ ତ ପଶୁମାନେ ବି କରୁଛନ୍ତି। ତ ଆମେ ଆଉ ପଶୁ ଭିତରେ ଡିଫରେନ୍ସ କ'ଣ ରହିଲା କହିଲ? ତ ଆମର ମେନ୍ କାମ ହେଲା ଆମକୁ ଚେତନାକୁ ବଢ଼େଇବାକୁ ପଡ଼ିବ। ଚେତନାକୁ ବଢ଼େଇକି ଦେଖିବା କେଉଁ କାମ ଆମକୁ ସୋସାଇଟିକୁ ଦରକାର ହେଉଛି, ତା ଉପରେ କାମ କର। ଆଉ ସେହା ତାହା ଆମ ଜୀବନର ଉଦ୍ଦେଶ୍ୟ ରହିବା ଦରକାର, ଆଉ ତାକୁ ହିଁ ନିଜ ଜୀବନରେ ଆପଣାଅ। ହେଲେ ଦେଖିବ ଜୀବନ ବହୁତ ସୁନ୍ଦର ହେଇଯିବ। ନହେଲେ ଏମିତି ଦୁଃଖ କଷ୍ଟରେ ଆମେ ସବୁ ଜୀବନ କାଟିବା। ଆଉ ଏମିତି କ'ଣ ଯେଉଁ ବଚକନି ଟାଇପ୍ର ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି ଦେଖାଉଥିବା ଯେ ଆମର ଲାଇଫ୍ ଏମିତି ଏମିତି ସେମିତି। ଆରେ, ସେଇ ବଚକାନି ଇଏରୁ ବାହାରକୁ ଆସ, ନିଜ ଚେତନାକୁ ଆଗକୁ ଆଣିବାକୁ ଦେଖ। ଭାଗବତ ଗୀତା ପାଖକୁ ଆସ। କେତେ ଉପନିଷଦ ଅଛି, କେତେ କ'ଣ ମୁନିମାନେ କେତେ କହିକି ଯାଇଛନ୍ତି, ତାଙ୍କର ଜ୍ଞାନକୁ ଗ୍ରହଣ କର। ହେଲେ ଜାଣିପାରିବ ତମ ଲାଇଫର କ'ଣ ଦରକାର। ନିଜକୁ ଜାଣିଲେ ଯାଇକି, ଆତ୍ମଜ୍ଞାନ ନିହାତି ଦରକାର। ଆତ୍ମଜ୍ଞାନ ଦ୍ୱାରା ହିଁ ତମେ ଜାଣିପାରିବ ତମ ଲାଇଫର ଉଦ୍ଦେଶ୍ୟ କ'ଣ। ଆଉ ଆତ୍ମଜ୍ଞାନ ପାଇଁ ତମେ ଯାହା ଯାହା ଦରକାର, ତାହା ସବୁ ଆପଣାଇ ନିଅ। ଆଉ ଏହା ହିଁ ଲାଇଫର ଉଦ୍ଦେଶ୍ୟ ରହିବା ଦରକାର।